ନା ଚିନ୍ମୟ ଦାସ। ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ଓ କର୍ମସ୍ଥାନ ଅନୁଗୁଳ। ଲଗାତାର କିଛି ବର୍ଷ ଧରି ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନମଙ୍ଗଳକାରୀ କାମ କରି ଚର୍ଚ୍ଚାରେ ଚିନ୍ମୟ। କରୋନା ମହାମାରୀରେ ଲୋକଙ୍କୁ ସେବା କରି ଢେର ପ୍ରଶଂସା ସାଉଁଟିଛନ୍ତି। ସମାଜ ସେବାକୁ ବ୍ରତ କରି କରୋନା ସଂକ୍ରମିତଙ୍କ ଶବ ସତ୍କାର କରୁଛନ୍ତି। ମହାମାରୀ ବେଳେ ଆପଣା ଲୋକ ଦୂରେଇ ଦେଉଥିବା ବେଳେ ସଂକ୍ରମିତଙ୍କ ସେବାରେ ଲାଗିଛନ୍ତି ଚିନ୍ମୟ। ଟିଭି ପେପର ସବୁଥିରେ ଦେଖେ ଯେ ସବୁବେଳେ ଗୋଟିଏ ଜିନିଷ ଯେ ଲୋକଙ୍କର ମାନବିକତା ମରିଯାଉଛି, ଶବକୁ ଅସମ୍ମାନ କରାଯାଉଛି। ଏସବୁ ମୋ ଭିତରେ କେଉଁଠି ନା କେଉଁଠି ଗୋଟେ ମୋ ମନ ଭିତରେ ଆନ୍ଦୋଳିତ ହେଲା କି କାହିଁକି ବଞ୍ଚିଥିଲା ବେଳେ ଆମେମାନେ କିଛି ଲୋକଟାକୁ ଦେଇପାରିଲେନି, ତେଣୁ ମଲାବେଳେ ତ ଅନ୍ତତଃ ସମ୍ମାନର ସହ ସେ ଲୋକଟାକୁ ଶବ ଦାହ କରାଯିବ। ତେଣୁ ସେଇଆକୁ ମୁଁ ଭାବିକରି ଚିନ୍ତା କଲି, ଯଦି ଏଇ ଲୋକଟା ମୋ ବାପା କି ମାଆ ମୋ ବନ୍ଧୁ ପରିଜନ ହୋଇଥାନ୍ତା, କ'ଣ ମୁଁ ଏମିତି ତାଙ୍କୁ ଛାଡ଼ି ଦେଇକରି ପଳେଇବି କି? ତା ସେ ଯେଉଁ ଶବଟାକୁ ମୁଁ ନିଜର ଭାବିକରି ନିଜ ହାତରେ ପିପି କିଟ୍ ପିନ୍ଧିକରି ନିଜ ହାତରେ ଧରି ଶ୍ମଶାନକୁ ନିଏ, ଦାହ କରେ, ଆଉ ଆସିଲା ପରେ ସାନିଟାଇଜର ମଧ୍ୟ କରିଦିଏ। ଚିନ୍ମୟଙ୍କ ଅତୀତ ଯେତିକି ରୋଚକ ସେତିକି ଯନ୍ତ୍ରଣାଦାୟକ। ଗରିବ ଘରେ ଜନ୍ମ ନେଇଥିବା ଚିନ୍ମୟୀ ଆର୍ଥିକ ଅନାଟନ ଦେଇ ଗତି କରିଥିଲେ। ଶିକ୍ଷା ସମୟର ଯାତନା ସହ 1999 ମହାବାତ୍ୟା ତାଙ୍କୁ ଘର ଛାଡ଼ିବାକୁ ବାଧ୍ୟ କରିଥିଲା। ଅନେକ ସଂଘର୍ଷ ପରେ ସେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। ଅନୁଗୁଳ ଜିଲ୍ଲା ଛୁଣ୍ଡିପଦା ବ୍ଲକ ଅନ୍ତର୍ଗତ ଜରପଡ଼ା ଏବେ ପାଲଟିଛି ସ୍ଥାୟୀ ଠିକଣା। ସେଠାରେ ଏକ ଦୋକାନ କରି ସ୍ୱାବଲମ୍ବୀ ହେବା ସହିତ ସମାଜସେବାରେ ଲାଗିଛନ୍ତି ଚିନ୍ମୟୀ। କିନ୍ନରର ସ୍ୱଭାବ ମାତ୍ର 7-8 ବର୍ଷରୁ ଆରମ୍ଭ ହୋଇଗଲା। ମୁଁ ଜାଣିଲି, ନିଜକୁ ଫିଲ୍ କଲି ଯେ ମୁଁ ଜଣେ ଏମିତି 1999 ମହାବାତ୍ୟା ପରେ ମୋ ମାମୁଁ ଘରେ ଯେତେବେଳେ ପିଲାମାନଙ୍କୁ ପଢ଼ାଉଥିଲି, ପୁଣି ଘରକୁ ଫେରିଲି। ଘରେ ଦେଖିଲି ଆର୍ଥିକ ସ୍ଥିତି ବହୁତ ଖରାପ। ତା'ପରେ ଜରପଡ଼ାର କିଛି ବଦାନୀୟ ବ୍ୟକ୍ତି କହିଲେ, ଆଉ ଆମ ଗାଁରେ ରୁହ, ନାଚ କର, ଆଉ ଗୋଟେ ପିଲା ବି ତାଙ୍କର ସେଠୁ ନେଇକି ତାଙ୍କ ଘରେ ମୋତେ ରଖିଲା। ଆଉ ସେଇଠୁ ମୁଁ ନାଚ ଟିକେ କରିକରିକରି 2 ପଇସା ଇନକମ୍ କଲି। 2 ପଇସା ଯେତେବେଳେ ଇନକମ୍ କଲି, ସେତେବେଳେ ଗୋଟେ ଭାବିଲି ଆଉ ତ ନାଚିବା ବି ବହୁତ କଷ୍ଟ, ଲୋକମାନଙ୍କର ଟାହି ଟାପରା ଯନ୍ତ୍ରଣା ଏତେ ଆଉ ସହି ହେବନି। ଗୋଟେ ଛୋଟ ଦୋକାନଟେ ଦେଲି, ଆଉ ଯେତେବେଳେ ଦୋକାନଟା ଦେଲି, ଲେଡ଼ିଜ୍ କର୍ଣ୍ଣର ଚିନ୍ମୟୀ ଲେଡ଼ିଜ୍ କର୍ଣ୍ଣର ଜରପଡ଼ା ହାଟପଦାରେ ମୋର ଅଛି, ଆଉ ସେ ଦୋକାନରୁ ଯାହା ବି ପଇସା ହେବ ସେ ପଇସାଟା ପ୍ରତ୍ୟେକ ଲୋକଙ୍କ କ୍ଷେତ୍ରରେ ଲାଗେ। ଚିନ୍ମୟୀଙ୍କ ପ୍ରକୃତ ନାମ ହେଉଛି ଗଗନ ଦାସ। ଜନ୍ମରୁ ସବୁ ଠିକ୍ ଥିବାବେଳେ ପରବର୍ତ୍ତୀ ସମୟରେ ଶରୀରର ଅସ୍ୱାଭାବିକ ପରିବର୍ତ୍ତନ ତାଙ୍କୁ ଗଗନରୁ ଚିନ୍ମୟୀ କରିଦେଇଛି। ଏବେ ଜନସେବା କରି ଦିନ କାଟୁଛନ୍ତି ଚିନ୍ମୟୀ। ଅନୁଗୁଳ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।